ସରକାରଙ୍କ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଗତକାଲି ସାରା ସହରରେ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ମହାବାହୁଙ୍କ ପବିତ୍ର ରଥଯାତ୍ରା। ଏହି ଅବସରରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଧୁମ୍ଧାମ୍ରେ ପାଳିଛନ୍ତି ରଥଯାତ୍ରା। ରଥ ଉପରେ ବିଜେ କରିଛନ୍ତି ଜଗତରନାଥ, ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର। ବଏଜ୍ ହଷ୍ଟେଲ ନିକଟରେ ଥିବା ଜଗନ୍ନାଥ ମନ୍ଦିରରୁ ପ୍ରଭୁ ପହଣ୍ଡି ବିଜେ କରି ପହଞ୍ଚିଥିଲେ ଲେଡିଜ୍ ହଷ୍ଟେଲ ନିକଟରେ ଥିବା ଗୁଣ୍ଡିଚା ମନ୍ଦିରରେ। ଛାତ୍ରଛାତ୍ରୀମାନେ ଖୁସିରେ ମସଗୁଲ ହୋଇଯାଇଥିଲେ। ଡାକ୍ତରୀ ଛାତ୍ରଛାତ୍ରୀ ହୋଇ ବିଜ୍ଞାନ ଜଗତରେ ବହୁ ବିଶ୍ୱାସ ରଖିଥିଲେ ମଧ୍ୟ ସୃଷ୍ଟିର ପରିଚାଳକ ଜଗତରନାଥ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ ପାଇଁ ହୋଇ ଉଠିଥିଲେ ବ୍ୟାକୁଳ। ଦୀର୍ଘ ଦିନର ବ୍ୟବଧାନ ପରେ ରଥ ଟାଣିବା ପାଇଁ ସୁଯୋଗ ପାଇଥିବାରୁ ସତେ ଯେମିତି ଲାଗୁଥିଲା ସେମାନଙ୍କ ହୃଦୟ ମଧ୍ୟରେ ଥିବା ଆନନ୍ଦ, ଉଲ୍ଲାସ ଓ ଖୁସିର ମାତ୍ରା ବହୁଗୁଣରେ ବଢ଼ିଯାଇଛି। ଖରା ଓ ଗୁଳୁଗୁଳି ସେମାନଙ୍କ ନିକଟରେ ହାର ମାନିଛି, ଯେହେତୁ ସେମାନଙ୍କର ଅତି ପ୍ରିୟ ଠାକୁର ଜଗନ୍ନାଥଙ୍କୁ ଅତି ନିକଟରେ ପାଇଥିବାରୁ ସେଠାରେ ସୃଷ୍ଟି ହୋଇଥିଲା ଏକ ଭକ୍ତିଭାବପୂର୍ଣ୍ଣ ଆଧ୍ୟାତ୍ମିକମୟ ପରିବେଶ। ନିକେତ କୁମାର ସାର୍, ମୁଁ ଫାଇନାଲ ଇୟର MBBS ଷ୍ଟୁଡେଣ୍ଟ MKCG ମେଡିକାଲ କଲେଜର। ଆମର ଏଇଥର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଅଛି, 2 ବର୍ଷ ହେଲାନି ଯେହେତୁ କରୋନା ଥିଲା, ଆମେ ବହୁତ ଛୋଟ ଆକାରରେ କରିଥିଲୁ, ହଷ୍ଟେଲ ଭିତରେ କରିକି ସେଇଠି ମାଉସୀ ମା ମନ୍ଦିର କରିକି ସେଇଠି ଛୋଟ ଆକାରରେ କରୁଥିଲୁ। କିନ୍ତୁ ଏ ବର୍ଷ ଯେହେତୁ କରୋନା ଟିକିଏ କମିଛି, ଆମେ ଏଥର 3ଟା ରଥ କରୁଛୁ। ପ୍ରଥମ ଥର 22 ବର୍ଷ ହେଲାନି ରଥଯାତ୍ରା ହେଉଛି, କିନ୍ତୁ ଏଥର ଆମେ 3ଟା ରଥ 22 ବର୍ଷ ପରେ କରୁଛୁ। ଆମ ଜଗନ୍ନାଥ ମନ୍ଦିର ହେଲା ଜେଣ୍ଟସ ହଷ୍ଟେଲ No. 1ରେ, ଆଉ ଏଇଥର ଆମେ ମାଉସୀ ମା ମନ୍ଦିର କରୁଛୁ ଆମ ଲେଡ଼ିଜ୍ ହଷ୍ଟେଲରେ, ଏଇଠି ଅଛି ଲେଡ଼ିଜ୍ ହଷ୍ଟେଲରେ ମନ୍ଦିରଟା କରାହେଇଛି। ଆଉ ହେଲା ଆମ ସମସ୍ତେ ଏଥର ପିଲାମାନେ ଆସିଥିଲେ ମାଉସୀ ମା ମନ୍ଦିରଟା ଏଲେଜ୍ ରହିଛି, ଆଉ ଜଗନ୍ନାଥ ବଳଭଦ୍ରଙ୍କର ପୁଅମାନେ ଟାଣିଥିଲେ, ଆଉ ସୁଭଦ୍ରାଙ୍କ ରଥଟା ଝିଅମାନଙ୍କ ପାଇଁ ସ୍ପେଶାଲି ହେଇଥିଲା, ବଳଭଦ୍ରଙ୍କ ପୁଅଙ୍କର, ଜଗନ୍ନାଥ ବଳଭଦ୍ରଙ୍କ ପୁଅଙ୍କ ପାଇଁ। ମୁଁ ଅନୁରାଗ ଭଗତ, ଫାଇନାଲ ଇୟର ଅଛି ଛାତ୍ର। କାହିଁକି 2 ବର୍ଷ ହେଲା ଆମ କରୋନା ପ୍ୟାଣ୍ଡେମିକ୍ ପାଇଁ ଆମେ ସେଲିବ୍ରେଟ୍ କରିନଥିଲୁ, ଆଉ ଏଥର ଆମର ହଷ୍ଟେଲରୁ ଆଉ ଲେଡ଼ିଜ୍ ହଷ୍ଟେଲ ମିଶିକି ଗୋଟେ ଉଦ୍ୟମ ନେଲୁ ଯେ 3ଟା ରଥ ଆମ ଯେହେତୁ ହଷ୍ଟେଲରେ ହେଉଛି, ଗୁଣ୍ଡିଚା ମନ୍ଦିର ଆମର ଫାର୍ଷ୍ଟରୁ ଆମେ ନିଜ ହଷ୍ଟେଲରେ କରିଥିଲୁ, କିନ୍ତୁ ଏଥର ଲେଡ଼ିଜ୍ ହଷ୍ଟେଲଙ୍କର ସହଯୋଗ ସାଙ୍ଗରେ ଆମେ ଏଇଠି ଗୁଣ୍ଡିଚା ମନ୍ଦିର କରିଛୁ। ଆପଣ ଦେଖିପାରୁଛନ୍ତି ବହୁତ ଆକ୍ଟିଭ ପାର୍ଟିସିପେସନ ଆସିଛି, ଆଶା କରୁଛି ଏଇ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି କି? ନାଇଁ, ଏବେ ପାଇଁ ତ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିନୁ, କିନ୍ତୁ ପ୍ଲାନିଂ ଅଛି, ଆଗକୁ ଦେଖାଯାଉ କେତେ ଯାଏ ସଫଳ ହେଉଛି। ନମସ୍କାର, ମୋ ନାଁ ଶ୍ରୀମାନ ବୀରେନ୍ଦ୍ର ପ୍ରତାପ ନାୟକ, MKCG ମେଡ଼ିକାଲ କଲେଜର ଲାଷ୍ଟ ଇୟରର ଷ୍ଟୁଡେଣ୍ଟ ମୁଁ। ଆମର ଏଇଠି 2 ବର୍ଷରୁ କରୋନା ଯୋଗୁଁ କିଛି ହେଇପାରିନଥିଲା, ରଥଯାତ୍ରା ହେଇପାରିନଥିଲା, କିନ୍ତୁ ଏଥରକ ଆମେ ମିଶିକି ଗୋଟେ ରଥଯାତ୍ରା ବନେଇଛୁ ଆମ ହଷ୍ଟେଲ ଆଉ ଲେଡ଼ିଜ୍ ହଷ୍ଟେଲ ମିଶିକି, ଆଉ ସମସ୍ତଙ୍କର ଏଇ ଯୋଗଦାନ ପାଇଁ ବହୁତ ଭଲ ଲାଗିଲା। କେବେଠୁ କିଛି ହେଇନଥିଲା ବୋଲି ସମସ୍ତ ଆକ୍ଟିଭ ପାର୍ଟିସିପେସନ ବି ରହିଲା, ପରିବେଶ ସୃଷ୍ଟି ହେଇଛି। ଏଇଟା ଆପଣଙ୍କ ଉପରେ କି ପ୍ରକାର ପ୍ରଭାବ ଭାବୁଛନ୍ତି? ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଆମକୁ ଏଇଟା ଆମ ମନରେ ଭକ୍ତି ବି ଆଣିବ, ଆଉ ଆମର ଆକାଡେମିକରେ ବି ହେଲ୍ପ କରିବ ବହୁତ, ଯେହେତୁ ଭଗବାନଙ୍କର ପୂଜାଟା ହେଲା ଏତେ ଭଲ ସେ, ମନରେ ଗୋଟେ ପିଲାଙ୍କର ଗୋଟେ ଶାନ୍ତି ଆସିବ, ମନରେ ଭକ୍ତି ଆସିବ ଭଗବାନଙ୍କ ପ୍ରତି, ଆଉ ଭଲସେ ପାଠପଢ଼ା ବି ପଢ଼ିପାରିବେ। ଆଉ ଏତିକି କହିବା, ସେ ମେଡ଼ିକାଲ କଲେଜ ଫାଇନାଲ ଇୟର ଛାତ୍ରୀ, 2 ବର୍ଷ ହେଲା କରୋନା ପ୍ୟାଣ୍ଡେମିକ ପାଇଁକି ଆମ ରଥଯାତ୍ରା ସେଲିବ୍ରେଟ ହେଇପାରିନଥିଲା, ତ ଏଇଥର 2 ବର୍ଷ ପରେ ସେଲିବ୍ରେଟ ହେଲା, ଯେଉଁଥିପାଇଁ କି ଆମ ପିଲା ବହୁତ ଖୁସି ଅଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମର କଲେଜରେ 3ଟା ରଥ ଟଣା ହେଲା, ଆଉ ଲେଡ଼ିଜ୍ ହଷ୍ଟେଲ ବି ଇନକ୍ଲୁଡେଡ୍ ଥିଲା। ଲେଡ଼ିଜ୍ ହଷ୍ଟେଲରେ ଆମର ଏଥର ମାଉସୀ ମା ମନ୍ଦିର ହେଇଛି, ତ 3ଟା ରଥ ଆସିକି ଏଇଠି ରହିବେ, ଭୋଗ ପାଇବେ, ତ ଆମେମାନେ ବି ମିଶିକି ରଥ ଟାଣିଥିଲୁ, ଯେଉଁଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ମୋ ନାଁ ପ୍ରତ୍ୟୁଷ ମହାପାତ୍ର, ମୁଁ ଫାଇନାଲ ଇୟର ଷ୍ଟୁଡେଣ୍ଟ MKCG ମେଡ଼ିକାଲ କଲେଜର। ଆମେ ଏ ଯେଉଁ ଗୁଣ୍ଡିଚା ଯାତ୍ରା ପାଇଁ କ'ଣ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଆସିଲା ନା କ'ଣ? ଆମର 2000 ମସିହାରୁ ମନ୍ଦିରଟା ଅଛି, ଗୋଟେ ଛୋଟ ମନ୍ଦିର, ଆଗେ ଆମ ଭାଇମାନେ ଉଦ୍ୟମ କରିକି ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ ଆମ ହଷ୍ଟେଲ ପ୍ରାଙ୍ଗଣରେ, ଜେଣ୍ଟସ ହଷ୍ଟେଲ 1 ପ୍ରାଙ୍ଗଣରେ। ତାପରେ 2014 ମସିହାରେ ତାକୁ ମାନେ ଭାଇମାନେ ସମସ୍ତେ ସପୋର୍ଟ କରିକି ମାନେ ବହୁତ ବଡ଼ ମନ୍ଦିରଟେ ତିଆରି କରିବାକୁ ଚେଷ୍ଟା କଲେ। ତ ହେଲେ ଯେଉଁ ରଥ ଥିଲା, ରଥ ଆମର ସେଥିପାଇଁ ଯେଉଁ ପୁରୁଣା ରଥ ଥିଲା ସେଇଥିରେ ଆମେ ଛୋଟ ଠାକୁର ଛୋଟ ବିଗ୍ରହଙ୍କୁ ହିଁ ନେଉଥିଲେ। ତ ଆମେ ମୋର ସିନିୟର ଯିଏ ସବୁ ଭାଇମାନେ ଥିଲେ, ଯେମିତି ପ୍ରୀତମ ଭାଇ ଆଉ ନୀତିଶ ଭାଇ, ସେମାନେ ସମସ୍ତେ ତାଙ୍କର ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା କି 3ଟା ରଥ ହଉ ଆଉ 3 ଠାକୁର ବାହାରନ୍ତୁ।
ଇଚ୍ଛାଟା ଶେଷରେ ଆମେ ବହୁତ ଉଦ୍ୟମ କରିକି ସମସ୍ତେ ଯେତେ ପୁରୁଣା ଭାଇମାନେ ଅଛନ୍ତି ସମସ୍ତଙ୍କ ସାହାଯ୍ୟରୁ ତାପରେ ଏଇ ଉଦ୍ୟମରେ ସମସ୍ତଙ୍କ ଉଦ୍ୟମରେ ପୂରଣ ହେଲା ଇଚ୍ଛାଟା। ବ୍ରହ୍ମପୁର ଜଗନ୍ନାଥ ସଂଙ୍କ ରିପୋର୍ଟ।